ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ହାତ ଲେଖାରୁ ମୋ ଭାଇଙ୍କ ପାଇଁ ପଦେ କହିବି। ରାକ୍ଷୀଟା ହାତରେ ନୁହେଁ, ଡାକରେ ଯାଉଛି। ହେଲେ ମନଟା ଟିକେ ଦୁଃଖ ଲାଗୁଛି, କାହିଁକି ନା ମୋ ମନ ଚାହୁଁଥିଲା ଏହି ରାକ୍ଷୀର ଦିନରେ ମୁଁ ମୋ ଭାଇ ପାଖରେ ଥାନ୍ତି ଆଉ ମୋ ନିଜ ହାତରେ ମୋ ଭାଇକୁ ରାକ୍ଷୀ ବାନ୍ଧିଥାନ୍ତି ଆଉ ମୋ ଭାଇର ସେହି ହସ ହସ ମୁହଁକୁ ଦେଖିଥାନ୍ତି। ହେଲେ ଦୂରତା ଆମକୁ ଏକାଠି କରିପାରୁନି। ମୁଁ ଏଠି ଆଉ ତୁମେ ସେଠି। ରାକ୍ଷୀଟାକୁ ହାତରେ ଧରି ତୁମ ପାଖକୁ ଯାଇପାରୁନି, ସେଥିପାଇଁ ରାକ୍ଷୀଟାକୁ ଡାକରେ ପଠେଇଛି। ଯେତେବେଳେ ଭାଇ ତୁମେ ରାକ୍ଷୀକୁ ଖୋଲିବ, କେବେ ମଧ୍ୟ ଭାବିବନି ତୁମ ଭଉଣୀ ତୁମଠାରୁ ଦୂରରେ ଅଛି ବୋଲି। ସେହି ମୁହୂର୍ତ୍ତରେ ଭାବିବ ମୋ ହାତଟା ତୁମ ପାଖରେ ଅଛି ବୋଲି, ଆଉ ମୋର ସବୁ ଭଲ ପାଇବା ଆଉ ମୋର ସବୁ ପ୍ରାର୍ଥନା ମୁଁ ସେହି ରାକ୍ଷୀ ସହ ତୁମ ପାଖକୁ ପଠେଇଛି। ପିଲାଦିନେ ରାକ୍ଷୀର ବଦଳରେ ତୁମକୁ ଉପହାର ମାଗୁଥିଲି, ଆଉ ଆଜି ବଡ଼ ହୋଇଗଲି ଆଉ ସେସବୁ ମାଗିବାକୁ ଇଚ୍ଛା ହୁଏନି। କେବଳ ଠାକୁରଙ୍କୁ ଏତିକି ଡାକୁଛି, ତମେ ସବୁବେଳେ ଏମିତି ହସୁଥାଅ ଆଉ ସବୁବେଳେ ଖୁସିରେ ଥାଅ। ଦୂରତା ଯେତେ ବି ହଉ ନା କାହିଁକି, ଭାଇ ପାଇଁ ଭଉଣୀର ଭଲ ପାଇବା କେବେ ମଧ୍ୟ ଦୂର ହୁଏନି। ରାକ୍ଷୀ ହାତରେ ବନ୍ଧା ହଉ କି ଡାକରେ ଯାଉ, ଭାଇ ତୁମେ ମୋ ପାଇଁ ସବୁବେଳେ ମୋ ପାଖରେ ହିଁ ଅଛ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।